ନମସ୍କାର ସାଙ୍ଗମାନେ, welcome to my mini vlog। ତ ଆଜି ସକାଳୁ ଉଠୁ ଉଠୁ ମୁଁ ଖାଇ ଦେଇଥିଲି ଏଇଠି ପୋଡ଼ ପିଠା, ଯେଉଁଟାକି କାଲି ରାତି ହେଇଥିଲା। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି। ତାପରେ ଖାଇସାରିକି ଏଠି ଆସିକି ବସେଇ ନେଲି ଭାତ ଆଉ ଚୁଲିରେ ଭାତ ବସେଇକି ଗ୍ୟାସ୍ରେ ବସେଇଦେଲି ଡାଲି, କାହିଁକିନା ମୋତେ ଆଜି ଟିକେ ତରତରରେ ଆଉ ଜଲ୍ଦି କାମ ସାରିବାର ଅଛି। ତ ସେଇଥିପାଇଁ ଟିକେ ରୋଷେଇଟା ଶୀଘ୍ର ସରିବା ଦରକାର। ତ ଏପଟେ ଡାଲି ବସେଇ ଦେଇକି ମୁଁ ଗଲି ଗାଧେଇବା ପାଇଁ। ଆଉ ଗାଧେଇକି ଆସିଲା ବେଳକୁ ଭାତ ବି ମୋର ହେଇଯାଇଥିଲା ପ୍ରାୟ। ତାପରେ ଆଉ ଟିକେ ଭାତକୁ ଫୁଟେଇ ଦେଇକି ତାପରେ ଭାତକୁ ମୁଁ ଗାଳି ନେଇଥିଲି। ତାପରେ ଏପଟେ ଆସି ଦେଖେ ତ ଡାଲମା ଡାଲି ହେଇଗଲାଣି। ତାପରେ ରାତିର କିଛି ରୁଟି ଥିଲା, ତାକୁ ତେଲ ଟିକେ ଛାଣିକି ଖାଇ ଦେଇଥିଲି। ତାପରେ ଶୁଖୁଆ ଭାଜି ଦେଇଥିଲି, ଡାଲି କରିଦେଇଥିଲି, ସମସ୍ତେ ଖାଇ ଦେଇଥିଲୁ। ତାପରେ ହେଇଯାଇଥିଲା ରାତି ଆଉ ରାତିରେ ଆସିଥିଲା ଚିକେନ୍। ଏଇଠି ମୁଁ ଧୋଇ ନେଉଛି ଚିକେନ୍କୁ। ତାପରେ ମୋ ବୋଉ ଏଇଠି କାଟି ନେଉଛି ପିଆଜ, ରସୁଣ, ଅଦା ଇତ୍ୟାଦି। ତାପରେ ଭାତ ବି ହେଇଗଲା। ପୁଣି ଆଳୁ ଭାଜି ଦେଇକି ତାକୁ କାଢ଼ିଦେଲି ଗୋଟେ ଜାଗାକୁ। ସେଥିରେ ଟିକେ ତେଲ ଆଉ ଗୋଟା ଗରମ ମସଲା ଦେଇକି ପକେଇଦେଲି କଟା ପିଆଜ ଆଉ ତାକୁ ଟିକେ ଭାଜି ନେଉଛି। ଆଉ ଦେଖନ୍ତୁ, ଆଜି ଗୋଟେ ନୂଆ ଲୋକଟେ ମୋ ବ୍ଲଗ୍ରେ ସାମିଲ ହେଇଛନ୍ତି ଆଉ କହୁଛନ୍ତି, "ଛାଡ଼ ଛାଡ଼, ମୁଁ କରିଦେଉଛି।" ମୁଁ କହିଲି, "ନାଇଁ, ତମକୁ ଆସିବନି, ଛାଡ଼, ମୁଁ କରିଦେଉଛି।" ତାପରେ ସିଏ ତାଙ୍କର ଉଠିଗଲେ। ମୁଁ ମୋର ମସଲା କଷାକଷି କରିଦେଇକି ସେଇଥିରେ ଚିକେନ୍ ପକାଇ ଭଲସେ କଷି ନେଲି। ଆଉ ଚିକେନ୍କୁ ଦୁଇଥର ଭଲସେ ଘୋରେଇକି ବି କଷି ନେଇଛି। ତାପରେ କଷି ନେଲା ପରେ ଦେଇଦେଲି ସେଇଥିରେ ପାଣି। ଆଉ ପାଣି ଦେଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ବସେଇଦେଲି। ଆଉ ତରକାରୀ ହେଇଗଲା ପରେ ଆମେ ସମସ୍ତେ ଖାଇଦେଲୁ। ଆଉ ଖାଇସାରିବା ପରେ ଆମେ ଗଲୁ ଶୋଇବା ପାଇଁ। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।